ପତଳି ଝିଅମାନଙ୍କର ଭଲ ଚିକେନ୍, ମଟନ୍, କୋଲ୍ଡ ଡ୍ରିଙ୍କସ୍ ସବୁ ଦାବିଥିବେ, ତଥାପି ଲୋକମାନେ କହିବେ ଝିଅ ତୁ ଖାଉନୁ କି କ'ଣ ଏମିତି ପତଳି ହେଇଯାଇଛୁ। ସେମାନେ ବି ଭାରି ଜୋରେ କହିଦେବେ ଆକ୍ଚୁଆଲି ଆମେ ମେଣ୍ଟେନ୍ କରୁଛୁ। ଆଉ ଆମେ ଥାଳିଏ ଭାତରୁ ମୁଠାଏ ଭାତକୁ ପଳେଇ ଆସିଲୁଣି, 5 ଫୁଟ ରୁଟିରୁ ପଟେ ରୁଟିକୁ ପଳେଇ ଆସିଲୁଣି, ତଥାପି କିଛି ହଉନି। ସମସ୍ତେ ପଚାରୁଛନ୍ତି କାହିଁକି ଏମିତି ମୋଟି ହଉଛୁ। କେମିତି କହିବୁ ଯେ ପାଣି ଟୋପେ ପିଇଲେ ବି ଆମର ଚାରିଆଡ଼େ ଚର୍ବି ଲାଗିଯାଉଛି। ତଥାପି ମନ ବୁଝିବାକୁ କହିଦେଉଛୁ ଏଇଟା ଆମର ଜିନ୍ ପ୍ରୋବ୍ଲେମ୍, ନହେଲେ ଅଧିକ ବାଧିଲେ କହିଦେଉଛୁ ମୁଁ ମୋ ବୋପାର ଖାଉଛି, ତମର ଖାଉଛି କି, ତମର କ'ଣ ଗଲା। କିନ୍ତୁ ସତ କଥା ହେଲା ମନ ଭିତରେ ଭାରି ବାଧୁଛି। ମୋ ବାପା ମା ପୁରା ମୋ ପଛରେ ହିଁ ପଡ଼ିଯାଇଥିଲେ, ଝିଅ ପାଠ ସାଠରେ ଟିକେ ମନ ଦେ, ଚାକିରି ବାକିରି କ'ଣ ଟିକେ କର, ରୋଜଗାରକ୍ଷମ ହ। ମୁଁ ଭାବିଲି ରୋଜଗାର କରିକି ମୁଁ କ'ଣ କରିବି, ଆଗକୁ ଯାଇକି ତ ମୁଁ ବାହା ହେବି, ମୋ ସ୍ୱାମୀ ରୋଜଗାର କରିବ, ମୁଁ ଖାଇବି ପିଇବି ଶୋଇବି ବଢ଼ିଆ ବଢ଼ିଆ ପିନ୍ଧିବି ଆଉ ଖାଲି ବୁଲିବି। ସେଥିପାଇଁ ପାଠଶାଠ ପଢ଼ିଲିନି, ଦଶମରେ ଫେଲ୍ ହେଇଗଲି। ତାପରେ କନକନ ହେଇକି ବାହା ହେଇଗଲି। କିନ୍ତୁ ଜାଣିନଥିଲି ଖାଇବାକୁ ହେଲେ ମୋତେ ହିଁ ରୋଷେଇ କରିବାକୁ ପଡ଼ିବ, ପିନ୍ଧିବାକୁ ହେଲେ ମୋତେ ହିଁ ଲୁଗା କାଚି କାଚି ଇସ୍ତ୍ରୀ କରିବାକୁ ପଡ଼ିବ, ଶୋଇବାକୁ ହେଲେ ଘର ଦ୍ୱାର ପୋଛିକି ବିଛଣା ପତ୍ର ଧୋଇବାକୁ ପଡ଼ିବ। ହଁ ବୁଲୁଛି ବୁଲୁଛି, ପାଖ ମାର୍କେଟକୁ ଯାଉଛି, ସଉଦା ଆଉ ପରିବା ପତ୍ର ଆଣୁଛି। ଏଇନା ଭାବୁଛି ପାଠ 2 ଅକ୍ଷର ପଢ଼ି ଦେଇଥିଲେ ଭଲ ହେଇଥାନ୍ତା। ବାପା ମୁଁ ଆଉ ଥରେ ଦଶମ ପରୀକ୍ଷା ଦେବି ପ୍ଲିଜ୍। Good morning. ନିଦ ଭାଙ୍ଗିନି ଏତେ ଜଲ୍ଦି କ'ଣ ମ? 4:45 ହେଲାଣି ଆସିକି। କ'ଣ କାଲି ଯେତେବେଳେ ତମ ଘରକୁ ଯିବି ଲେଟ୍ ଯାଏଁ ଶୋଇଲେ ସବୁ କ'ଣ କହିବେ, ବୋହୂଟା କ'ଣ ଏତେ ଲେଟ୍ ଯାଏଁ ଶୋଉଛି ସବୁ କହିବେନି? ହଉ ତମେ ରଖିଲ, ମୁଁ ଟିକେ ପୂଜା ସାରିକି ଆସେ। ରଖ ରଖ। ଆଜି ମିଲି ହରିକା ନୁହଁ ସପିଂ କରିବା ପାଇଁ ଯାଇଥିଲେ, କହିଲେ ତୋ ପାଇଁ କ'ଣ ନେବୁ? ମୁଁ କହିଲି ଯାହା ବି ଆଣୁଛୁ ଆଣ, ଶାଢ଼ୀ ସାଲୱାର ସବୁ ବ୍ଲୁ କଲର୍ ଆଣିବ, ତମକୁ ବ୍ଲୁ କଲର୍ ପସନ୍ଦ ନା ସେଥିପାଇଁ। ଆଉ ଶୁଣୁ କହୁଛନ୍ତି ଜିଜୁଙ୍କ ପାଇଁ କ'ଣ ନେବୁ? ଆଉ ଜିଜୁ ଗୋଟେ ଡାକିଲା ବେଳକୁ ମାନେ ଗୋଟେ ଅଖାଡ଼ୁଆ ଶୁଭୁନି ଗୋଟେ, ତମେ ବେଶୀ ଗୋଟେ କୁହନି। ହଉ ମୁଁ ରଖୁଛି, ହଁ ଲଭ୍ you. ମୁଁ କହିଲି ରଖୁଛି ରଖୁଛି କହିଲି, ଆଉ କିଛି ଲୋକଟାର ଠେକୁଆ ଖାନା କିଛି ହେଇନି। ମାନେ ମୁଁ କ'ଣ ଭାବିଲି କହିଲେ ଆଜି ଟିକେ ପୋଟଳ କୋରମା କରିବି ବୋଲି, ସେଇଟା ତମର ଭାରି ଫେଭରେଟ୍। ମୋତେ ଭଲ ନ ଲାଗିଲେ ନା ତମକୁ ଭଲ ଲାଗେ ନା, ମୁଁ କରିଥାନ୍ତି। ପୋଟଳ କାଟିଲା ବେଳକୁ ହାତଟା କଟିଗଲା, କେତେ ଜୋର ବ୍ଲଡ଼ ବାହାରୁଛି। ମାନେ ଆରେ ନାଇଁ ତମେ ଆସନି, ସେମିତି କିଛି ହେଇନି, ଆରେ ଆସ ଆସ। କି ପିଲା, ମୁଁ କାହିଁ କହୁଥିଲି ନା ଟେନସନ୍ ହେଇକି ଆସୁଛନ୍ତି। ଘରୁ ବାହାରି ସାରିବେଣି ନା, ମୁଁ ଯାଉଛି ଟିକେ ମେକଅପ୍ ନେଇଯାଏ। ପହଞ୍ଚି ସାରିଲାଣି ଅଫିସରେ ନା ମ, ଏତେ ଦିନ ହେଲା ସାଙ୍ଗ ହେଇକି ଥିଲେ ତ, ଏଇନା ତମେ ନାହଁ, ଘରଟା ଭାରି ଖାଁ ଖାଁ ଲାଗୁଛି। ମାନେ ଯେମିତି ଲାଗୁଛି ସେ ଖଟ ଉପରେ ବସିକି ତମେ ମୋତେ ହସିକି ଅନେଇଛ, ସେ ଯେଉଁ କ୍ୟୁଟ୍ ବେହେଡ଼ା ଦାନ୍ତଟା ଦେଖେଇକି। ଏଇନା କିଚେନ୍ରୁ ଡାକ ଛାଡ଼ିବ, ମାନି ପାଣି ଟିକେ ଦେଲୁ। ହଉ ଛାଡ଼, ତମକୁ ଯାହା ଟିଫିନ୍ ଦେଇଛି ପୁରା ଫିନିଶ୍ କରିବ। ହ୍ୟାଲୋ ଶୁଣ, ବ୍ୟସ୍ତ ଅଛ କି? ନାଇଁ ଶୁଣ, କ'ଣ ହେଲା, ଯେଉଁ ପାଖ ପଡ଼ୋଶୀ ମାଉସୀ ମାନେ ନୁହେଁ କି, ସେ ଆସିଥିଲେ ମୋତେ ଦେଖିବା ପାଇଁ, ମାନେ କଥା ହେଉଛନ୍ତି ଭାଇ ହଠାତ୍ କହିଲେ କ'ଣ ବୋହୂ ଆଗ କେଉଁ କାହା ମୁହଁ ଦେଖେଇବୁ, ନାତି ମୁହଁ ନା ନାତୁଣୀ ମୁହଁ? ମାନେ ମୁଁ କ'ଣ କହିବି କିଛି ବୁଝିପାରିଲିନି, ଏତେ ଲାଜ ଲାଗିଲା। ଆରେ କେମିତି ପଳେଇ ଆସିବି, ତାଙ୍କୁ ଅଳତା ଲଗାଉଥିଲି ବା। ତମେ ଗୋଟେ ପକ୍କା ଜାଣିଶୁଣି ଏଇଟା ତ ବେଶୀ କଥା କୁହନି, ତମକୁ କିଛି କହିବା କଥା ନୁହଁ। ଦୁଇଟା ଯାକ ମୁହଁ ଦେଖେଇଦେବା। ହ୍ୟାଲୋ ଶୁଣ, ତମର ଗୋଟେ ଭଲ ଫଟୋଟେ ପଠେଇଲ। ନାଇଁ ସେ ଯେଉଁ ମିତା ନୁହେଁ କି ଷ୍ଟାଟସ୍ ରଖିଛି world's best and handsome husband, ମାନେ ତା ସ୍ୱାମୀ ତମଠୁ କାଳେ ସୁନ୍ଦର। ତମେ ଟିକେ ତମ ଭଲ ଫଟୋ ପଠେଇଲ, ସେ ଯେଉଁ ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲ, ଯେଉଁ ବେଢ଼ା ଦାନ୍ତ ଦେଖିକି କ୍ୟୁଟ୍ ସା ସ୍ମାଇଲ୍ କରିଥିଲ, ସେଇଟା ପଠା ପଠା ପଠା। ମୁଁ ତା ଗର୍ବ ଭାଙ୍ଗେ କେମିତି କହୁଛି। ମାନେ ଏ ଅଫିସ ବାଲା ହିନ୍ଦୀ ମାଲିକକୁ ବାହାର କରି ପୁଣି ବଙ୍ଗାଳୀ ମାଲିକକୁ ପୁରେଇଲେଣି। ମୁଁ ସାର୍ ନମସ୍କାର ସାର୍, ସାର୍ କଥା କାଣା ହେଲା କି আমার একଠো ছেলি অছে সন স্যার, হ্যাঁ ছেলে অছে, তাইকো পুরা ভীষণভাবে জ্বর হয়ে গেলাম, ইসিলিয়ে वो मैं অফিস নেই যাই পারিছিলাম। नहीं नहीं सर, मते चाकरी दरकार सर, चाकरी दरकार अच्छे, वो मेरा वो पति नहीं कि वो मद पी कर उसका ऑफिस में पाटीतुंड कर दिया, उसका चाकरी गलाम, आमाके चाकरी दरकार अच्छलम। उड़ी बाबा सर एत राग, आम एक काज करबो सर, वो कल एक 2 टिफिन भर के रसगोल्ला नहीं गलाम ऑफिस থাকে, তুমি পিবো। नहीं नहीं सर, आमी शुनीथिलाम कि वो बंगाली लोक पानी चाहा सब खाबो, इसीलिए आमी सोचलाम कि तुमी रसगोल्ला पिबो। স্যার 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 আমি সব কাম তাড়াতাড়ি করব স্যার, সব কাম তাড়াতাড়ি করব স্যার, চাকরি আমাকে দরকার আছে স্যার, স্যার ধন্যবাদ স্যার ধন্যবাদ। ହେ ପ୍ରଭୁ, ମୋ ପୁରୁଣା ମାଲିକକୁ ଫେରେଇ ଦିଅ। ସେ ଘରେ ବେଡ଼ସିଟ୍ଟା ପକେଇଲୁନି, ହେ ଆଇଲାଣି। ହଁ ହଁ ଜ୍ୱାଇଁ ପୁଅ, ହଁ ହଁ, ଘରେ ସବୁ ବାପା ବୋଉ ସବୁ ଭଲ ଅଛନ୍ତି? ହଉ ହଉ, ଆସ ବସ। ଶୁଣ, ସେ ସେପଟ ରୁମ୍କୁ ପଳା, ସେଇଠି ଏସି ଲଗେଇ ଦେଇଛୁ ଆମେ। ହଁ ହଁ, ଯାଇ କେତେ କାମ ଅଛି ଲୋ ମା। ଓହୋ, ବୁଝିଲୁ ମାନି, ଜ୍ୱାଇଁ ବୋଉକୁ ଆମର ପେଟି ମାଛ ଭଲ ଲାଗେନି କି, 15 ପିସ୍ ପେଟି ମାଛ ନେଇଯାଇଛି। ହାଁ, ମୁଣ୍ଡ ହିଲୋ ହେଇ, ଏ ଘରେ ପୋଡ଼ା ମୁହଁ ନେଟୱାର୍କଟା ଭଲ ଆସୁନି। ତୁ ମୁଣ୍ଡ ମାଛ କହିଛୁ, ମୋତେ ପେଟି ମାଛ ଶୁଭିଛି। ହ୍ୟାଲୋ, ଶୁଣୁନ, ଆସିଲା ବେଳକୁ 5ଟା ମୁଣ୍ଡ କାଟିକି ନେଇ ଆସିବ। ଓହୋ, ମାନେ ମାଛ ମୁଣ୍ଡ। କି ଗରମ ହେଉଛି, ହେ ମା ମଙ୍ଗଳା। ଜ୍ୱାଇଁ ପୁଅ ପ୍ରଥମ ଥର ଘରକୁ ଆଇଛନ୍ତି, ଏଇ ଟାଇମ୍ରେ ଲାଇନ୍ଟା ପଳେଇଲା, ସେ କ'ଣ ଗରମରେ ଶୋଇବେ? ଏ ମାଲୋ ମାଲୋ, ଲାଇନ୍ଟା ପଳେଇ ଆସିଲୋ ମା, 101ଟା ନଡ଼ିଆ ବାଡ଼େଇବି ଲୋ ମା। ହେ ମା, ଓହୋ, ଯାଅ ମାଲୋ, ତୁ ମାର ମନ କଥା ବୁଝିଲୁ ମା। ହଁ ହଁ ଜ୍ୱାଇଁ ପୁଅ, ହେଲା ହେଲା। ଯେଉଁ ବାଡ଼ିର ପରିବା କିଛି ଦେଇଦେଇଛି, ଆଉ ନନା ବୋଉଙ୍କ ପାଇଁ ଶାଢ଼ୀ ଆଉ ଡ୍ରେସ୍ ଦେଇଛି, ଦେଖ ତାଙ୍କୁ ଭଲ ଲାଗିବ କି କ'ଣ, ଯାହା ଯେମିତି ନେଇ ଆସିଛି। ଆଉ ମାନିଟାକୁ ଦେଖୁଥିବ, ତା ମୁଣ୍ଡରେ କିଛି ନାହିଁ। ଏତିକି ଗୋଟେ ଅଧେ ଦିନ ପାଇଁ ଆସିକି ଯାଉଛ, ଆଉ 15-20 ଦିନ ରହିଥିଲେ ଭଲ ଲାଗିଥାନ୍ତା। ହଉ, ଭଲରେ ଯିବ, ଭଲରେ ଯିବ, ଘରେ ପହଞ୍ଚିକି ଫୋନ୍ କରିବ। ଇଏ ତ ସଜବାଜ କରୁଛୁ। ହଁ ହଁ ଜ୍ୱାଇଁ ପୁଅ, ହେଲା ହେଲା, ଆସ ଆସ, ଇଏ ଏଇଠି ବସି ପଡ଼। ସେପଟ ଘରେ ଏସିଟା ଖରାପ ହେଇଯାଇଛି ତ, ହଁ, ଇଲେକ୍ଟ୍ରିକ୍ ବିଲ୍ ବହୁତ ଉଠୁଛି, କାହିଁ ଆଉ ସେଥିପାଇଁ କାମ କରେନି। ଏଇଠି ବସ, ପଙ୍ଖାରେ ଭଲ ପବନ ଦେଉଛି। ଜ୍ୱାଇଁ ପୁଅ, ଆଉ କ'ଣ ଦେବି କି? ଖାଉନା? ଇଏ ମୁଁ ଜାଣିଛି ତମକୁ ମଟନ ଟିକେ ପ୍ରିୟ ଯେ, ଏ ବାପାଙ୍କର ତ ଛୁଟି ନଥିଲା, ବବୁଲୁଟା ବି କଲେଜରୁ ଜଲ୍ଦି ଆସିପାରିଲାନି, ଆଉ ମୁଁ ମାଇପି ଲୋକଟା କେଉଁଠୁ ଯାଇକି ଆଣିବି? କଲରା ଦେହ ପାଇଁ ଭଲ, ଖାଉନା, କଲରା ଭଜା ଖାଅ। ଆଉ ଦେବି? ନାଇଁ ଜ୍ୱାଇଁ ପୁଅ, ମୁଁ କ'ଣ କହୁଥିଲି କି, ମାନେ ମୁଁ କହୁନଥିଲି, ସାହି ପଡ଼ିଶା କହୁଥିଲେ କ'ଣ ଜ୍ୱାଇଁଟା ଆସିଲାଣି, ଏତିକି ଦିନ ହେଲା ରହିଛି। ମୁଁ କହିଲି କାହିଁ କ'ଣ ହେଲା, ଆମେ ତ ଝିଅ ଦେଇକି ଜ୍ୱାଇଁ ପାଇଛୁ, ସିଏ ବି ଆମ ପୁଅ ଭଳିଆ ରୁହନ୍ତୁ, କ'ଣ ଅଛି? ତାଙ୍କ କଥାକୁ କିଏ ମାନେ ବୁଝିପାରିଲେ? 15 ଦିନ ଖଣ୍ଡେ ହେଇଗଲାଣି। ତାପରେ ତମେ ଗଲେ ବି ଚାକିରି ବାକିରି କ'ଣ ବୁଝିବ? ମାନେ ସେମିତି ଖରାପ ଭାବିବନି ମୋ କଥା, ମାନେ ମୁଁ କିଛି ନାହିଁ କହୁନି, ସମାଜରେ ରହୁଛି ନା, ସମାଜକୁ ଦେଖିକି ଚଳିବାକୁ ପଡୁଛି, ସେଇଥିପାଇଁ କହିବା କଥା। ଆଉ ହ୍ୟାଲୋ, ହଁ ଜ୍ୱାଇଁ ପୁଅ, କହୁନା। ହେଇଗଲା ଚାକିରି, ଲକ୍ଷେ ଟଙ୍କା ମାସକୁ। ତମେ ତ ଗୋଟେ ରହିଲନି, ମୁଁ ତମ ଉପରେ ଭାରି ଅଭିମାନ କରୁଛି। ତମେ ଟିକେ ଆଉ କିଛି ଦିନ ରହିଥାନ୍ତ ନା। ଆସୁନା ଆସ, ମୁଁ ଏସିଟା ସଜାଡ଼ି ଦେଇଛୁ ଆମେ। ହଁ, ବାପା ନଥିଲେ କ'ଣ ହେଲା, ମୁଁ ମୋର ଯାଇକି ମଟନ ନେଇକି ପଳେଇ ଆସିବି। ଆଉ ଝିଅ ନ ଆସୁ, ତମେ ଏକା ଆସୁନ, ଏଇଟା କ'ଣ ତମ ଘର ନୁହଁ? ଯେତିକି ଦିନ ଇଚ୍ଛା ରହିକି ଯିବ। ସୁଇଟି ମାମା, ଏଥର ଖରା ଭ୍ୟାକେସନରେ କୋଉଠିକି ଯିବ ବୁଲିବାକୁ? ମାଳଦ୍ୱୀପ? ଓହୋ, ନା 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 ନା, ଆମର ସେଠିକି ଯିବୁନି। ମାନେ ମୋତେ ମାନେ ସେମିତି ପୁରୁଣା ଜାଗାକୁ ସବୁ ଯିବାକୁ ଭଲ ଲାଗେନି। ମାନେ ମାଳଦ୍ୱୀପ ତ ନୁହଁ, ଯେମିତି ଲାଗୁଛି ମାର୍କେଟ ବିଲ୍ଡିଂ, ସବୁ ସେଠିକି ଯାଉଛନ୍ତି। ମୁଁ ମୋର ଆଙ୍କୁ କହିଦେଇଛି, ଆଉ ଗୋଟେ କେଉଁ ନୂଆ ଦ୍ୱୀପ ଦେଖିବା, ଆମେ ସେଠିକି ଯିବୁ। ମାନେ ମୁଁ ମାନେ ସବୁବେଳେ ନୂଆ ଜାଗା ଯାଏ। ହଁ, ବନାରସୀ ପାଟନା ଏଇଟା କେତେ ପଡ଼ିଲା? ଓହୋ, 30,000। ହଁ, ନା ନା ନା, ମୁଁ ମାନେ କ'ଣ କହିଲ, ମୁଁ ମାନେ ଏତେ କମ୍ ଦାମିକିଆ ଜମା ପିନ୍ଧିନି। ମୁଁ ଗୋଟେ ସ୍ପେଶିଆଲ ଶାଢ଼ୀ ଅର୍ଡ଼ର ଦେଇଛି, ମାନେ ବ୍ରହ୍ମପୁରୀ, ବନାରସୀ, ଜୟପୁରୀ ଆଉ ସମ୍ବଲପୁରୀ ପୁରା ଗୋଟେ ମିକ୍ସ କରିକି ଗୋଟେ ଶାଢ଼ୀଟେ କରିବ। ହଁ, ସେ 3 ଲକ୍ଷ। ମାନେ ମୁଁ ଯଦି ପିନ୍ଧିବି ମାନେ ଟିକେ ସେଇଭଳିଆ ଦାମିକିଆ, ନହେଲେ ଏସବୁ ଏମିତି ପିନ୍ଧିବା ମୋତେ ଜମା ଭଲ ଲାଗେନି। ହଁ, ମିଠା ଆଣିଛ କୋଉ ଖୁସିରେ? ଓହୋ, ତୁମ ଝିଅର 95 ପରସେଣ୍ଟେଜ ରହିଲା। ହଁ ହଁ, ମାନେ ଆମ ଝିଅର କ'ଣ କହିଲା, ଆମ ଝିଅର ମାନେ ମୋ ଝିଅର ତ ମାନେ ପାଠ ବହୁତ ଭଲ, ତାପରେ ତା ହାତ ରାଇଟିଂ ଏତେ ଭଲ, ମାନେ ତାଙ୍କ ସାର୍ କହିଲେ ମୁଁ ତାକୁ ମାନେ 120% ଦେଇଦେବି। ମୁଁ କହିଲି ହଁ, ଏମିତି କଲେ ମାନେ ଆଉ ସବୁ ପିଲାଙ୍କ ମନ ଦୁଃଖ ହବନି? ଖାଲି ଯାହା ମୁଁ କହିଲି ବୋଲି ତାର 85 ପରସେଣ୍ଟେଜ ଦେଲେ, ଖାଲି ମୁଁ କହିଲି ବୋଲି, ନହେଲେ ତ ମୋ ଝିଅ ମାନେ। ପାଟି କରନି, ହେଲା? ମିସ୍ କରୁଥିଲ ତ, 10 ମିନିଟ୍ ହେଲାଣି, କାହିଁ କଲ୍ କରିନ ମୋତେ ବେଶୀ ତମେ? ଆକବର ବୀରବଲ 2 ଜଣ ଭାଇ ଭାଇ ଥିଲେ। ସେମାନେ ଚନ୍ଦ୍ରପୃଷ୍ଠକୁ ଯାଇଥାନ୍ତେ, ହେଲେ ତାଙ୍କୁ ଗାଡ଼ି ମିଳିଲାନି। ସେମାନେ ଯାଉ ଯାଉ ଗୋଟେ ଭଲ ରାସ୍ତା ପଡ଼ିଲା, ତାପରେ ଗୋଟେ ଜଙ୍ଗଲ ପାଖରେ ବାଘ ଦେଖାହେଲା। ଆରେ ମୁଁ ସତ କହୁଛି, ମୁଁ କାହା ସହିତ ରାତିରେ ଗପିନି। ଆରେ ଆଈ ଫୋନ୍ କରିଥିଲେ, ଆରେ ମା ଫୋନ୍ ସୁଇଚ୍ ଅଫ୍ ଥିଲା, ଆଈ ଫୋନ୍ କରିଥିଲେ। ମୁଁ ଆରେ ତୁ ବେଶୀ କଥା କହନି, ହେଲା? ତୁ ଗୋଟେ ଆସୁନୁ କଲେଜ, କିଛି ନାହିଁ, ଇଆଡ଼େ ସିଆଡ଼େ ବୁଲୁଛୁ ଖାଲି। ମୁଁ କ'ଣ ଜାଣିନି? ଖାଲି ବାପା ମା ପଇସା ନଷ୍ଟ କରୁଛୁ ଯାହା। ଶୁଣୁ ଶୁଣୁ, କାଲି ସେ ଯେଉଁ ହୋମୱାର୍କଟା ଦେଇଥିଲେ କରିକି। ଧନ ଧନ, ମୋ କଥା ଶୁଣ, ମୁଁ କାହା ସହିତ ଗପିନି। ତମ ରାଣ, ତମ ରାଣ, ମୋ ଭଲ ପାଇବା ରାଣ, କାହା ସହିତ ଗପିନି। ଧନ ଧନ, ଗେଲୁ, ଶୋଇନ ଏପର୍ଯ୍ୟନ୍ତ? ମୁଁ ତମକୁ ଗୁଡ୍ ନାଇଟ୍ ନ କହି କେମିତି ଶୋଇବି ଯେ? ଶୁଣ, କାଲି ନୁହଁ ମା